ତୋର ଭଳିଆ ହବ ଦେଖିବୁନି ପେଣ୍ଡିଂ ସଇଲା ଆଉ ଦେଖିବୁନି କିଏ ହେଇଛି ତୁ ଜାଣିପାରିବୁ। ପାନ ଖଣ୍ଡେ ଯଦି ଅବିକା ଆଣି ଆସିବୁ ଏମିତି ମୋଡ଼ରେ ଆକୁ କରନ୍ତି ନେଇ କହିବୁ ବଣେ ମଧ୍ୟ କାନ୍ଥରେ ମାରିବୁ। ଗୋଟାଏ ପାନ ବି ଖାଲି ଆଶାଟା ଅଛି ନା ସେଥିଲାଗି କରୁଛି। ଭିଡ଼ିଓ କାଟିଦେବି ଇଏ କରୁନୁ 1 2 ମିନିଟ୍ ହେଲାଣି। ହଉ କାଟିଦେ। କାଟିଦେ ଫଟୋ କାଟିଦେ। ପାନ ଖଣ୍ଡେ ଛାଡ଼ି ଯା ହଉ ହଉ ଧନିଆ ହଉ ଧନିଆ ପାନ ଆଣୁ